ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ କେଉଁଠାରେ ବାହାରିଛି? ରାୟପୁର। ବ୍ରାହ୍ମଣୀ ନଦୀ କେଉଁଠାରୁ ବାହାରିଛି? ବ୍ରାହ୍ମଣୀ ନଦୀ କେଉଁଠାରୁ ବାହାରିଛି? ଘ ନମ୍ବର। ବୈତରଣୀ ନଦୀ କେଉଁ ପାହାଡ଼ରୁ ବାହାରିଛି? 4 ନମ୍ବର କ୍ୱେଶ୍ଚିନ୍। ଋଷିକୁଲ୍ୟା ନଦୀ କେଉଁ ପାହାଡ଼ରୁ ବାହାରିଛି? ଦିଗି। 5 ନମ୍ବର କ୍ୱେଶ୍ଚିନ୍ ହେଲା କୋଲାବ ନଦୀ କେଉଁ ଜିଲ୍ଲାରୁ ବାହାରିଛି? କୋରାପୁଟ। 6 ନମ୍ବର କ୍ୱେଶ୍ଚିନ୍ ହେଲା ବୁଢ଼ାବଳଙ୍ଗ ନଦୀ କେଉଁ ପର୍ବତରୁ ବାହାରିଛି? ଶିମିଳିପାଳ। 7 ନମ୍ବର ହେଲା ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟରୁ ଓଡ଼ିଶାକୁ ଆସିଛି? ଝାଡ଼ଖଣ୍ଡ। 8 ନମ୍ବର କ୍ୱେଶ୍ଚିନ୍ଟି ହେଲା ଇନ୍ଦ୍ରାବତୀ ନଦୀ କେଉଁ ଜିଲ୍ଲାରୁ ପ୍ରଭାବିତ ହୋଇଅଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। କଳାହାଣ୍ଡି। ନାଗାବଳୀ ନଦୀ କେଉଁ ଜିଲ୍ଲାରୁ ପ୍ରଭାବିତ ହୋଇଅଛି? ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହୁଛି। ନମସ୍କାର।